ଆମ ଗାଁର ନୂଆ ଆଳୁଦମ ଦୋକାନୀ ଭାଇ ଆଳୁଦମ କିଲୋ କେତେ ନା ଭାଇ ଭାଇ ଦୋକାନ ଛାଡ଼ି କୁଆଡ଼େ ଯାଉଛ ଆଳୁଦମ କିଲୋ କେତେ ଆରେ କେତେ ନେଇ ପାରିବ ଆରେ କିଲୋ କେତେ କହୁନ ଦୋକାନ ଭାଇ ଏଠି ଆମୁ ଭାଇ ହଁ ସରି ସରି ମିଷ୍ଟେକ୍ ଆଜ୍ଞା ମୁଁ ହାରିଗଲି ଆଜ୍ଞା ଇଏ ହଉଛନ୍ତି ଆମର ଆଳୁଦମ ଦୋକାନୀ ଭାଇ ଆମ ଭେରାଇଟି ଷ୍ଟୋର ଭେରାଇଟି ଷ୍ଟୋର ୟାଙ୍କ କତର ଆସିଲେ ଆଳୁଦମ ପାଇବେ ଚପ୍ ପାଇବେ ପରିବା ପାଇବେ ତାପରେ ଭାଇ ଆଉ କିଛି ମାନେ ଲୋକ ଆସିଲେ ଘୁରିବେନି ତ ସବୁ ହୋଟେଲ ବି ଅଛି ଯେ ଡାଇନିଂ ଟାଇମ୍ ବନେଇ ଦો ଇଏ ରଖ ୟାର ବଢ଼ାଇ ଅଛି ହଁ ଠିକ ଆଉ କିଛି ଖାଲି ଖାଇବା ପାଇଁ ତ ଏ ଲୋକେସନ ହଉଛି ଏଇଟା ଏ ପାଖରେ ତାରିଣୀ ମନ୍ଦିର ସେଠି ଛୁଆ ବସିଥିବ କାର୍ତ୍ତିକା ସେ କହିଦେଲେ କହିଦେବ ଜଗନ୍ନାଥ ଦୋକାନ ସମ୍ବଲପୁରୀ ଗୁଡ଼ାକୁ ସ୍ପେଶାଲି ସମ୍ବଲପୁରୀ ଗୁଡ଼ାକୁ ଏଇଟା ଖାସ୍ ମିଳୁଛି ଏଠି এটা ଖାସ୍ ମିଳୁଛି ଏଠିକାର ସ୍ତ୍ରୀ ଲୋକଙ୍କର ଫେଭରେଟ୍ ସେମାନେ ଜୀବନରେ କେବେ କଲଗେଟ୍ ବ୍ରଶ କରନ୍ତିନି ସବୁବେଳେ ସମ୍ବଲପୁରୀ ଗୁଡ଼ାକୁ ରାଇଟ୍ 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 ଆଉ ଦେଶୀ ଅଣ୍ଡା ବିଦେଶୀ ଅଣ୍ଡା ମିଳୁଛି ହଁ କେତେ ମିଳୁଛି ଅଣ୍ଡା ଦେଶୀ ଅଣ୍ଡା ମିଳୁଛି ସବୁବେଳେ ଏଭେଲେବୁଲ୍ ଏନି ଟାଇମ୍ ଏବଂ ତା ସାଙ୍ଗରେ ବ୍ରଏଲର ଧଳା ଅଣ୍ଡାଟା ବି ମିଳୁଛି ସାଙ୍ଗରେ ପେଟ୍ରୋଲ ମିଳୁଛି ପେଟ୍ରୋଲ ନାହିଁ ଏଇ ପେଟ୍ରୋଲ ସେଠି ପାଖରେ ପେଟ୍ରୋଲ ରହୁଛି ଉପରେ ଉପରେ ନେଇକି ଦେଖାଉ ଟିକେ ଭଲ କି ଆମେ ଏଇଟାକୁ ସେଇଟା ସେଇଟା ମିଳୁଛି ସେଇଟା ହଁ ହଁ ୟା ଭିତରେ ଭେରାଇଟି ସିଲେଇ କତରୁ ଦିଟା ଫ୍ରିଜ୍ ଲାଷ୍ଟ ORS ବି ଅଛି ପେଟ ଖରାପ ହେଲେ ବି ORS ଟା ପିଇ ପାରିବେ ଆସିକି ହଁ ଭାଇ ଆପଣ କ'ଣ ହଉଛି ମୋହନ ବାବୁ ଆମର ଯୋଉ ମୋହନ ବାବୁ ଆମର ମୋହନ ସାର୍ ମୋହନ ଭାଇ ମୋହନ ଦାଦୁ ଭାଇ ନା ଭାଇ ଦାଦୁ ସେ ଯୋଉ ଗୁଟକା ଗୁଡ଼ାକ ସବୁ ବନ୍ଦ କରିଦେଇଛନ୍ତି ସେଗୁଡ଼ାକ ବି ବେଳେ ବେଳେ ମିଳୁଛି ଖୋଜିତେ ହେଉଛି ବହୁତ ଆଚ୍ଛା ଭାଇ ତମେ ତ ଖାଇବା ପାଇଁ ଆସିଛ ଦୋକାନରେ କ'ଣ କରୁଛ ଖାଇବାକୁ ତ ନଦେଲେ କ'ଣ କରିବା ସେ ଷ୍ଟ୍ରାଇକ୍ ଧାରଣା ଭାଇ ବସିଛନ୍ତି ଏଠି ଖାଇବା ପାଇଁ ଆସିକି ଏପଟ ହେଉଛି ପରିବା ଦୋକାନ ଜଷ୍ଟ ଟିକେ ଏପଟକୁ ଆସିଲେ ମୁଢ଼ି ଦୋକାନ ଟିକେ ଆଗକୁ ଗଲେ ଅଣ୍ଡା ଦୋକାନ ଟିକେ ଆଗକୁ ଗଲେ ପାନ ଦୋକାନ ତା ଭିତରକୁ ଗ୍ରୋସରୀ ଦୋକାନ ଏପଟ ଷ୍ଟେସନାରୀ ଦୋକାନ ବା କ'ଣ କରୁଛ ଆମ ଭାଇ ହଁ ପୁଣି ଟିକେ ବୁଲିଗଲେ ଏପଟ ସିଲେଇ ଦୋକାନ ଆଉ ଭିତରକୁ ମୁଁ ଯାଇପାରୁନି ଆଉ ଟିକେ ଭିତରକୁ ଗଲେ ସେପଟ ଥଣ୍ଡା ଦୋକାନ ଲୋକେସନ ହେଉଛି ଗବଦା ଛକ ତାରିଣୀ ଛକ ଜଗନ୍ନାଥ ଜେନା ଭେରାଇଟି ଷ୍ଟୋର ଯାହା ଆଇବେ ସବୁ ପାଇବେ ପ୍ରୋପାଇଟର ନାଇଁ ସରି ଭୁଲ ମିଷ୍ଟେକ୍ ହେଇଯାଇଛି ମୋର ସରି ଆଜ୍ଞା ମୁଁ ହାରିଗଲି ଶିବାନୀ ଭେରାଇଟି ଷ୍ଟୋର ପ୍ରୋପାଇଟର ଜଗନ୍ନାଥ ଜେନା ସାର୍ ଆପଣ ଠିକଣା ଟିକେ ଆମ ଠିକଣା ଠିକ୍ ଆସିବେ ବାଲେଶ୍ୱର ଜଳେଶ୍ୱରଠୁ ସିଧା କମରଦା ପଳେଇ ଆସିବେ କମରଦାଠୁ ସିଧା ପଚାରିବେ ଗବଗା ନ୍ୟୁ ପଞ୍ଚାୟତ ଗବଗା ଓକେ ସେଠି ନୂଆ ହସ୍ପିଟାଲ ସବୁ ହେଉଛି ସେଠିକି ଯିବେନି ସେଠୁ ଟିକେ ଆଗକୁ ପଳେଇ ଆସିବେ ସେଠି କହିବେ ଯେ ସେନାପତି ଛକ ତାରିଣୀ ଛକ ସେନାପତି ତାରିଣୀ ଛକ ଆଉ ଯଦି ମଝିରେ କହିପାରିବେ ସେ ଛକଟାରେ କଳି ପଶିକି ଟୋଟାଲି ସବୁବେଳେ ଝଗଡ଼ା ଶିଖିବାର ଅଛି ବି ପଳେଇ ଆସିବେ ସେଟା ବି ଆଭେଲେବଲ୍ ମିଳୁଛି ଫ୍ରିରେ ଗାଡ଼ି ଶିଖିବାର ଅଛି ଯଦି ଆଉ ଯଦି କାହାକୁ ପିଟାପିଟି ଗାଡ଼ି ଯଦି ମାଧ୍ୟମରେ ଅଛି ତାହେଲେ ସବୁ ପଳେଇ ଆଚ୍ଛା ଠିକ୍ ଅଛି ତ ଆଜ୍ଞା ଆପଣଙ୍କ ଠିକଣାଟା ପାଇଲେ ପଳେଇ ଆସିବେ ଜଗାଇ ଦୋକାନ ଆଉ ଖାଇବେ ଏଇଠି ଆଉ ଏ ଭାଇ ଆମର ରେଡି କରିଦେଲେ ଖାଇବା ଭାଇ ତଳେ ବସି କ'ଣ କରୁଛ ଭାଇ ଆଜି କ'ଣ ରୋଷେଇ ହେଉଛି କ'ଣ ରୋଷେଇ କରୁଛ